ହାଇ ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ସୁଭଦ୍ରା ଯୋଜନା ବିଷୟରେ। ତାହେଲେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ସୁଭଦ୍ରା ଯୋଜନା ମାନନୀୟ ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମହୋଦୟଙ୍କ ଓଡ଼ିଶାର ସମସ୍ତ ବିବାହିତ ଗୃହିଣୀ ମହିଳାମାନଙ୍କ ପାଇଁ ଏକ 50,000 ଟଙ୍କାର ଭାଉଚର ରାଶି ଘୋଷଣା କରିଛନ୍ତି, ଯାହାକୁ ଅନଲାଇନରେ ଆପ୍ଲାଏ କରି ଆପଣ ପାଇପାରିବେ। ଅନଲାଇନରେ ଆପ୍ଲାଏ କରିବାକୁ ଏପର୍ଯ୍ୟନ୍ତ କୌଣସି ଡେଟ୍ ଘୋଷଣା କରାଯାଇ ନାହିଁ। ପ୍ରାୟତଃ ଏହା ଆସନ୍ତା ଅଗଷ୍ଟ ମାସ ଭିତରେ ଏହା ଆପ୍ଲାଏ ଷ୍ଟାର୍ଟ ହେବ। ଏହାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ ଦରକାର ହେବ ଆଧାର card, PAN card, ration card, photo, income certificate, ଏସବୁ ଡକୁମେଣ୍ଟର ଆବଶ୍ୟକତା ରହିଛି। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ? ଯେଉଁମାନେ 23ରୁ 59 ବର୍ଷ ହେଇଥିବେ, ଯେଉଁମାନେ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ରେ ଥିବେ, ସେମାନେ ସେହି ମହିଳାମାନେ ଏହାକୁ ଆପ୍ଲାଏ କରିପାରିବେ ନାହିଁ। କେବଳ ଅଙ୍ଗନବାଡ଼ି କର୍ମୀ ଏହି ଯୋଜନାର ଭାଗ ନେଇପାରିବେ। ଆପଣ ଅଧିକରୁ ଅଧିକ ଜାଣିବା ପାଇଁ ଆପଣ ଗୁଗୁଲରେ ସର୍ଚ୍ଚ କରି ତା'ର ଅଫିସିଆଲ ୱେବସାଇଟ୍କୁ ମଧ୍ୟ ଜାଣିପାରିବେ। ଚାଲନ୍ତୁ, କେମିତି ଗୁଗୁଲରେ ସର୍ଚ୍ଚ କରି ଜାଣିବେ ଦେଖିବା। ଆପଣ ପ୍ରଥମେ କ୍ରୋମ୍ ବ୍ରାଉଜରକୁ ଓପେନ୍ କରିବେ। ଓପେନ୍ କରି ସେଥିରେ ସର୍ଚ୍ଚ କରନ୍ତୁ, ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ଏଇଭଳି ପେଜ୍ଟି ଓପେନ୍ ହେଇକି ଆସିବ। ସୁଭଦ୍ରା ଯୋଜନାର ଫାଷ୍ଟ ଲିଙ୍କକୁ ସର୍ଚ୍ଚ କରିବେ। ଫାଷ୍ଟ ଲିଙ୍କ ଶୋ କରୁଛି, ସେଥିରେ ସର୍ଚ୍ଚ କରିବେ। ତାରି ଉପରେ କ୍ଲିକ୍ କରନ୍ତୁ। ତାରି ଉପରେ କ୍ଲିକ୍ କଲା ପରେ ପେଜ୍ଟି ସମ୍ପୂର୍ଣ୍ଣ ଖୋଲି ହେଇକି ଏଇଭଳି ଆସିବ। ଏଥିରେ ସମ୍ପୂର୍ଣ୍ଣ ଡିଟେଲ୍ ଦିଆଯାଇଛି ସୁଭଦ୍ରା ଯୋଜନାର। ଆପଣ ପଢ଼ିକି ଆରାମସେ ଜାଣିପାରିବେ। Thank you friends, ଭିଡ଼ିଓଟିକୁ ମୋର ଏ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ଲାଇକ୍ ଟିକେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ମଧ୍ୟ ଦବାଇବେ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ପାଇବା ପାଇଁ। ଧନ୍ୟବାଦ।